ଆମେ ଶ୍ରୀପୁର ପଞ୍ଚାୟତ ଅଫିସର ପାଇଁ ଏକ୍ଜାମ ଦେବା ପାଇଁ ଆସିଥିଲୁ ଢେଙ୍କାନାଳ ବାଜିରାଉତ କଲେଜକୁ। ତ ରାସ୍ତା ଟିକେ ପାଇଲୁନି ଆମେ, ରାସ୍ତା ନ ପାଇଲେ ବି ପଚାରିକି ପହଞ୍ଚି ଗଲୁ। ଦେଖନ୍ତୁ କେତେ ସବୁ ଆସୁଛନ୍ତି ପିଲେ, କେଉଁଠୁ ସବୁ ଆସୁଛନ୍ତି ଏକ୍ଜାମ ପାଇଁ। ଦେଖନ୍ତୁ ଆମେ ଚାଲିଲୁ ପୁରା ମାନେ ଜଙ୍ଗଲ ଭଳିଆ ଲାଗୁଛି ରାସ୍ତା, ଆଉ ପୁରା ପାହାଡ଼ ପାଖାପାଖି ହେଇଛି। ପାହାଡ଼ ପାଖରେ ପୁରା ତଳେ ଇନଷ୍ଟିଚ୍ୟୁଟ୍ଟା ହେଇଛି। କେତେ ସବୁ ଲୋକ, ସବୁ ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି, ଆଉ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ସବୁ ବଏଜ୍ ଗାର୍ଲସ ସବୁ। ଆମେ ଏଠି ବାଇକ୍ ପାର୍କିଂରେ ଗାଡ଼ି ରଖିଲୁ। ସେଠୁ ଚାଲିଲୁ ଏକ୍ଜାମ୍ କେଉଁ ହଲ୍ରେ ପଡ଼ିଛି ଦେଖିବା ପାଇଁ, ରୋଲ୍ ନମ୍ବର ୱାଇଜ୍। ଦେଖନ୍ତୁ ଏଇ କଲେଜଟା ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ତା ବ୍ୟାକ୍ ସାଇଡ଼୍ରେ ପୁରା ଅଛି, ପାହାଡ଼ ଭଳିଆ ଲାଗୁଛି, ଜଙ୍ଗଲ। କେତେ ସବୁ ଆସିଛନ୍ତି ପିଲା, ଆହୁରି ବି ଆସିବେ। ଭିଡ଼ିଓ ତ କଭର୍ କରିହେଲାଣି, ଆମେ ଏକ୍ଜାମ ଦେବା ହ୍ୟାଲୋ। ପାଇଁ ଭିତରକୁ ଗଲୁ ଭାରି, ତ ଆହୁରି ବି ବହୁତ ଆସିବେ। ହଁ ହଁ ରିଟର୍ଣ୍ଣଟା ମୁଁ କରିନି ଭିଡ଼ିଓ, ହଁ ରିଟର୍ଣ୍ଣ ଦେଖିଥାନ୍ତି କେତେ ଆସିଛନ୍ତି ଏକ୍ଜାମ ପାଇଁ। ହଁ ତାକୁ ଛାଡ଼ି ଦେଇଛୁ। ହଁ ଟନସ କଲେଜରେ ଛାଡ଼ିଥିଲୁ। ହଁ ଧାଡ଼ି ଲାଇନ୍ କଲେଣି। ଆଉ ଭିତରକୁ ପଶିବ ଲାଇନ୍ କଲେନି, ଅନଲାଇନ୍ ଚାଲ ଲାଇନ୍ କରିବା। ତାହେଲେ ମୁଁ ତ ଠିଆ ହେଇଛି ଲାଇନ୍ରେ ଆଉ। ହଉ ଧ ଏତିକି।